ଓହୋ, ଆଉ ନାହିଁ। କି ଖରା ହଉଛି ଯେ ନଦୀ ନାଳ ପୋଖରୀ ଗାଡ଼ିଆ ସବୁ ଶୁଖିଗଲାଣି। ତାପରେ ବି ସୂର୍ଯ୍ୟଙ୍କ କୋପ ଆହୁରି ବଢି ଚାଲିଛି। ଏପଟେ ମୋ ତଣ୍ଟି ଶୁଖିଗଲାଣି। ଯଦି ମୋତେ ଏଇ କ୍ଷଣି ପାଣି ଟୋପାଏ ନ ମିଳେ ମୁଁ ଆଉ ବଞ୍ଚି ପାରିବିନି। ହେଲେ କୋଉଠି ପାଣି ଟୋପାଏ ମିଳିବ ମୋତେ ବୁଦ୍ଧି ବାଟ କିଛି ଦିଶୁନାହିଁ। ପିମ୍ପୁଡ଼ିଟି ଏହା କହି ଏପଟେ ସେପଟେ ଚାହିଁ ଦେଖିଲା। ଠିକ୍ ସେତିକି ବେଳେ ତାକୁ ଏକ ଦୂରରେ ଝରଣାଟିଏ ଦେଖାଗଲା। ଝରଣାକୁ ଦେଖି ତା ମନ ନାଚି ଉଠିଲା। ଆଉ ସେ ଖୁସି ଖୁସିରେ ସେ ଝରଣା ପାଖକୁ ଯାଇ ପହଞ୍ଚିଲା। ପିମ୍ପୁଡ଼ିଟି ଝରଣା ପାଖରେ ପହଞ୍ଚି ଦେଖିଲା ତା ଆଗରେ ପାଣି ଅଛି। ହେଲେ ସେ ପିଇବ କେମିତି? ଏମିତି କିଛି ପିମ୍ପୁଡ଼ିଟି